ପାନ୍ଥ ନିବାସରେ ଓଟିଡିସି ପର୍ଯ୍ୟଟନ ବିଭାଗ ତରଫରୁ ପାଳିତ ହୋଇଛି ବୋଇତ ବନ୍ଦାଳ ଉତ୍ସବ। ବୃଦ୍ଧାଶ୍ରମ ରାମକୃଷ୍ଣ ମିଶନ ସ୍କୁଲର ଛାତ୍ରଛାତ୍ରୀ ବୋଇତ ବନ୍ଦାଳ ଉତ୍ସବରେ ଯୋଗଦେଇ ଡଙ୍ଗା ଭସାଇଥିଲେ। ଏ ଅବସରରେ ଚୈତି ନାଚ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଟିଡିସିର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ବିଜେଡି ନେତା ଆକାଶ ଦାସ, ନାୟକ ସମାଜସେବୀ ଲିଙ୍କନ ସୁବୁଦ୍ଧି, ଅଭିନେତ୍ରୀ ଗୁନଗୁନ ପ୍ରମୁଖ ଯୋଗ ଦେଇଥିଲେ। ଧର୍ମ ମାସ କାର୍ତ୍ତିକ ମାସ ପୂର୍ଣ୍ଣମୀ ପୁରା ଚଳଚଞ୍ଚଳ ହୋଇଛି, କିନ୍ତୁ ଓଟିଡିସି ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହୋଇଛି ଏହି ଦିନଟିଏ। ଯେଉଁମାନେ ଅଛନ୍ତି ବୃଦ୍ଧାଶ୍ରମର ସଦସ୍ୟମାନେ ସେମାନେ ଆସିଛନ୍ତି ଏବଂ କିଛି ସ୍କୁଲ ଛାତ୍ର ମଧ୍ୟ ଅଛନ୍ତି ଏବଂ ଚୈତି ନାଚ ମଧ୍ୟ ହୋଇଛି। ଦେଖୁଥିବେ କିଭଳି ଭାବେ ପରିବେଶ ରହିଛି, ଯେତେବେଳେ ଓଟିଡିସି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ କରାଯାଇଛି, ପ୍ରତିକ୍ରିୟା ନେବା ମ୍ୟାଡ଼ାମ୍ କ'ଣ ରହିବ? ଆଜିର ଦିନଟି ଗୋଟେ ମହତ୍ୱପୂର୍ଣ୍ଣ ଦିନ ରହିଛି, ଗୋଟେ ଧର୍ମ ମାସ ଆଜି ଶେଷ ଦିନ, ଯେ କ'ଣ ରହିବ, କିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା? ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଆଜି ଓଟିଡିସି ପାନ୍ଥ ନିବାସ ତରଫରୁ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିଲୁ। ବୃଦ୍ଧାଶ୍ରମ ବା ଜରାଶ୍ରମ ଯେଉଁ କୁହାଯାଏ ତା'ର କିଛି ଅନ୍ତେବାସୀ ଏବଂ ଆମର ଛୋଟ ଛୋଟ ଷ୍ଟୁଡେଣ୍ଟସ୍ ଯେଉଁମାନେ ଅଛନ୍ତି ଆମ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମିଶିକିରି ଏବଂ ଆମ ସହିତ ଆଜି ଯୋଗଦାନ କରିଥିଲେ ଗୁନଗୁନ, ଆକାଶ ଦାସ, ନାୟକ ଏବଂ ବହୁତ ସେଲିବ୍ରିଟିସ୍। ତ ଆଜି ଆମେ ଭାବୁଛୁ ଯେ ଯେଉଁ ଉଦ୍ଦେଶ୍ୟ ରଖି ଆଜିର ପର୍ବ ଆମେ ପାଳନ କରୁଛୁ, ତାହା ନିଶ୍ଚିତ ଭାବରେ ଆମେ ସେଥିରେ ସକ୍ସେସ୍ ପାଇଛୁ ବୋଲି। ସେଲିବ୍ରେଟିଙ୍କ ସହିତ ସବୁ ଫଟୋ ଉଠିଲେ ଛୁଆମାନେ ଏବଂ ସମସ୍ତେ ମଧ୍ୟ ମଜା ନଉଥିଲେ, ଆପଣ ଡଙ୍ଗା ଭସଉଥିଲେ, କ'ଣ ଆଜି ବାର୍ତ୍ତା? ଆକ୍ଚୁଆଲି ସତ କହିବାକୁ ଗଲେ ଘରେ ଯେତେବେଳେ ଥାଉ ଆମେ ଟିକେ ଅଳସୁଆ ହେଇଯାଉ, କିନ୍ତୁ ଯେତେବେଳେ ଏମିତି କିଛି କିଛି ମକା ମିଳେ ବହୁତ ଏକ୍ସାଇଟେଡ୍ ଲାଗେ, ଆମେ ସକାଳୁ ଉଠିକି ପଳେଇ ଆସୁ। ଯେତେବେଳେ କୁନି କୁନି ପିଲାମାନେ ଆସି ପହଞ୍ଚିଛନ୍ତି, ମୁଁ ଏମାନଙ୍କଠୁ ଜାଣିବାକୁ ଚାହିଁବି, ତମମାନେ କେବେ ଡଙ୍ଗା ଭସେଇଛ ଆଗରୁ, ଯାଇଛ କେବେ? ନାଇଁ କହୁଛନ୍ତି। ଦେଖ ଓଟିଡିସି ସହିତ ତାଙ୍କର ମଧ୍ୟ ପରମ୍ପରା ଆରମ୍ଭ ହେଲା। ସେମାନେ ଏଠି ଶିକ୍ଷା ପାଇଲେ ଯେ ଆମର ଓଡ଼ିଶାର ସଂସ୍କୃତି, ଆମର ପରମ୍ପରାକୁ ବଞ୍ଚେଇ ରଖିବା ଦରକାର, ତାକୁ ସେଲିବ୍ରେଟ୍ କରିବା ଦରକାର। ସାକ୍ଷୀ କପଲ ଆସିଥିଲେ ଯେତେବେଳେ ଛୋଟ ଛୁଆମାନଙ୍କ ସହିତ ଡଙ୍ଗା ଭସଉଥିଲେ ଆଉ ହିରୋ ହିରୋଇନ୍ ଥିଲେ, କେମିତି ଲାଗୁଥିଲା? ଭଲ ଲାଗୁଥିଲା, ଖାଲି ଭଲ ଲାଗିଲା। ଆଜି ଓଟିଡିସି ପକ୍ଷରୁ ଆମେ ଏତେ ସୁନ୍ଦର ପର୍ବ, ଆମର କାର୍ତ୍ତିକ ପୂର୍ଣ୍ଣମୀ ଆମ ଓଡ଼ିଶାର ବହୁତ ବଡ଼ ପର୍ବଟିଏ, କାଲି ଯେମିତି ବଡ଼ ଓଷା ଥିଲା ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ମାସ ସାରାର ଧର୍ମ ଆଜି ଯେତେବେଳେ ଉଦ୍ଯାପନ କରନ୍ତି ପ୍ରଭୁ ମହାଦେବଙ୍କ ପାଖରେ, ଆମେ ସମସ୍ତେ ପ୍ରାର୍ଥନା କରୁ ଯେ ଆମ ରାଜ୍ୟର ବି ସେମିତି ଉନ୍ନତି ଓ ପ୍ରଗତି ହେଉ। ଚୈତି ନାଚ ହୋଇଥିଲା, ଅତି ସୁନ୍ଦର ଭାବରେ ଆପଣ ଚୈତି ନାଚ ସମ୍ପର୍କରେ ବଖାଣୁଥିଲେ, କେମିତି ଥିଲା ସେ ବଖାଣିଆ? ଗୋଟେ ଗୀତ ବୋଲିଲେ ଆମକୁ ବଖାଣିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଳାକୁ ବଞ୍ଚେଇକି ରଖିଛନ୍ତି, ଯେଉଁ ସାଧବ ପୁଅମାନେ ବୋଇତରେ ଯାଆନ୍ତି, ବୋଇତ ଆଗମଙ୍ଗରେ ଏଇ ବାସେଳୀ ଠାକୁରାଣୀ ହିଁ ବିଜେ କଲେ, ତେଣୁ ହଉଛି ଆବାହନ ହେଇକିରି ଯାଆନ୍ତି। ନମ ନମ ନାରାୟଣୀ ଲୋ ଜନନୀ ପାଦେ ତୋର ବସୁମତୀ ଲୋ, ଲାଞ୍ଜରେ ରହିଲେ ବଜ୍ର ମହାକାଳ, ପୃଷ୍ଠେ ବସିଲେ ପାର୍ବତୀ ଲୋ, ପୃଷ୍ଠେ ବସିଲେ ପାର୍ବତୀ। ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆପଣ ତ ସବୁ ବହୁତ ସୋସିଆଲ ଆକ୍ଟିଭିଟିରେ ଅଛନ୍ତି, ଜଡିତ ଅଛନ୍ତି, କ'ଣ ବା? ବହୁତ ଖୁସି ଲାଗୁଛି ଆଜି ବୋଇତ ବନ୍ଦାଣ ଉତ୍ସବକୁ ଏଭଳି ଏକ ନିଆରା ଢଙ୍ଗରେ ଆମେ ସମସ୍ତେ ପାଳନ କରିଛୁ। ଓଟିଡିସି କର୍ତ୍ତୃପକ୍ଷଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି, ଯେଉଁଭଳି ଭାବରେ ଓଡ଼ିଶାର ମହାନ ସଂସ୍କୃତି ପରମ୍ପରାକୁ ମନେ ପକାଇବା ପାଇଁ, ବୋଇତ ବନ୍ଦାଣ ଉତ୍ସବକୁ ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମଟି ନିଆଯାଇଛି। ବିଭିନ୍ନ ଜରାଶ୍ରମରୁ ମଉସା ମହସୀମାନେ ଆସିଛନ୍ତି, କୁନି କୁନି ପିଲାମାନେ ଆସିଛନ୍ତି, ତାଙ୍କ ସହିତ ଆମେ ଚୈତି ନୃତ୍ୟର ଯେଉଁ ଲୋକନୃତ୍ୟ ଆମ ଓଡ଼ିଶାର ତାକୁ ମଧ୍ୟ ଆମେ ଦେଖିବାକୁ ପାଉଛୁ, ସେ କଳାକାରମାନଙ୍କ ସହିତ ମଧ୍ୟ ଆମେ ମନାଉଛୁ। ମିଶନ ସ୍କୁଲର ଛାତ୍ରଛାତ୍ରୀ, ତା ସାଙ୍ଗରେ ରହିଥିଲେ ଜରାଶ୍ରମର ବ୍ୟକ୍ତିବିଶେଷ ଏବଂ ଅଭିନେତା ଅଭିନେତ୍ରୀ ସମସ୍ତେ ଯୋଗ ଦେଇଥିଲେ। ଅତି ମାନେ ଭଲ ଭାବରେ ଏ କାର୍ଯ୍ୟକ୍ରମ ସମାପନ ହୋଇଛି।